ଆପଣ ସପ୍ଲାଏ ପାଣି ଯଦି ରଖୁଛନ୍ତି ମାଛ ମରିଯାଉଛି, କ'ଣ କଲେ ଆପଣ ମାଛ ବଞ୍ଚିବ? ସେ ପାଣିରେ କେମିତି ରଖିବେ? ହାଏ ନମସ୍କାର, ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ବିଷୟରେ, ଏ ମାଛ ବିଷୟରେ ଜାଣନ୍ତୁ। ଭିଡ଼ିଓଟି ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଆପଣ ଜାଣିପାରିବେନି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲା ପରେ ଆପଣ ଜାଣିପାରିବେ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ଏବେ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ଷ୍ଟାର୍ଟ କରିବା। ଆପଣ ସପ୍ଲାଏ ପାଣିରେ ଯଦି ରଖୁଛନ୍ତି ମାଛ ମରିଯାଉଛି, କ'ଣ କଲେ ଆପଣଙ୍କ ମାଛ ବଞ୍ଚିବ? ସେ ପାଣିରେ କେମିତି ରଖିବେ? ଆଉ ଟାଉନରେ ତ ସବୁବେଳେ ବୋରିଂ ପାଣି ତ ନାହିଁ। ବୋରିଂ ପାଣି ଯଦି ନାହିଁ, ଆପଣ ସପ୍ଲାଏ ପାଣିରେ ରଖୁଛନ୍ତି, ସପ୍ଲାଏ ପାଣିରେ ରଖିଲେ ମାଛ ମରିଯାଉଛି ଆପଣଙ୍କର। ଗୋଟେ କାମ କରିବେ, ଆପଣଙ୍କର 2 ଫୁଟିଆ ଆକ୍ୱାରିୟମ୍ ହେଉ କି 3 ଫୁଟିଆ ହେଉ କି 4 ଫୁଟିଆ ହେଉ, ଯେତିକି ବଡ଼ ଆକ୍ୱାରିୟମ୍ ନେଉଛନ୍ତି ତାର ଦେଖିଦେବେ, ମାପିଦେବେ କେତେଟା ବାଲ୍ଟି ପାଣି ଧରୁଛି କି କେତେ ଡ୍ରମ୍ ପାଣି ଧରୁଛି। ସେଇ ହିସାବରେ ଆପଣ ଷ୍ଟୋରେଜ୍ କରିଦିଅନ୍ତୁ, ମାନେ ଆପଣ ଷ୍ଟୋର୍ କରିକି ରଖିଦିଅନ୍ତୁ 2 ଦିନ ପାଇଁ। ଏମିତି କେବେ କର